is Reporters Today, Odisha's fastest growing web news channel. Subarnapur Jilla Krushi Vibhaga Pakkharu Krushi Samagri Bikretanga Pai Eka Diploma Pathyakrama Vibhagara Sammelani Kakkhare Arambha Hoi Jaichi. Kendriya Yojana Antargat Rashtriya Krushi Bikash Yojanare Anushthita Ehi Pathyakramare Jillara 6ti Club Ru 40 Jana Manonito Udyogi Samil Hoithile. Ehi Pathyakramare Mot 48 Dina Dhari Swatantra Talim Datanga Dwara Talim Debara Byabostha Thiba Bele କୃଷି ଯନ୍ତ୍ରପାତି ସାର ଓ କୀଟନାଶକ ଔଷଧର ବ୍ୟବହାର କ୍ରୟ ବିକ୍ରୟ ଉପରେ ପାଠ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଥିସହ ଭାରତ ସରକାରଙ୍କ ପକ୍ଷରୁ କୃଷି ଯାନ୍ତ୍ରିକକରଣରେ ଥିବା ରିହାତି ଉପରେ ମଧ୍ୟ କୃଷି ବିଶେଷଜ୍ଞ ଲଳିତ କୁମାର ସାହୁ ତାଲିମ ଦେଇଥିଲେ। ସ୍ୱତନ୍ତ୍ର ପାଠ୍ୟକ୍ରମକୁ କେନ୍ଦ୍ରୀୟ ଯୋଜନା ଅଧିକାରୀ ଗଦାଧର ବାରିକ ସଞ୍ଚାଳନ କରିଥିଲେ। ଏଇଟା 40 ଜଣଙ୍କର ପ୍ରତି ଟ୍ରେନିଂ ସେସନରେ 40 ଜଣଙ୍କ ପାଇଁ କାର୍ଯ୍ୟକ୍ରମ ହୋଇଥାଏ। ଏଇଟା DAESI ଡିପ୍ଲୋମା ଇନ୍ ଏଗ୍ରିକଲଚର୍ ଏକ୍ସଟେନସନ୍ ସର୍ଭିସେସ୍ ଫର୍ ଇନପୁଟ୍ ଡିଲର୍ସ ଏ ସ୍କିମ୍ଟା ନାମ। ଏଥିରେ 48 ସପ୍ତାହ ଆମର କ୍ଲାସ୍ ହେବ। ପ୍ରତି ସପ୍ତାହକୁ ଗୋଟିଏ ଦିନ କ୍ଲାସ୍। ସେ 48ଟା କ୍ଲାସ୍ ଭିତରୁ 40ଟା ହେଉଛି ଥିଓରି ଆଉ 8ଟା ହେଉଛି ଫିଲ୍ଡ ଭିଜିଟ୍। ଏଇ 48 ସପ୍ତାହ ମଧ୍ୟରେ ସେମାନେ ତାଲିମ ନେଇସାରିଲା ପରେ ତାଙ୍କୁ ଆମେ ସାର୍ଟିଫିକେଟ୍ ଗୋଟେ ଦିଆଯାଏ, ଡିପ୍ଲୋମା ସାର୍ଟିଫିକେଟ୍। ଏବଂ ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ 10,000 ଟଙ୍କା ଲେଖା ଡିପୋଜିଟ୍ କରିବାକୁ ପଡ଼େ ସେମାନେ କରନ୍ତି, ଆଉ 10,000 ଟଙ୍କା ସରକାର ଦିଅନ୍ତି। ଟୋଟାଲ 20,000 ଟଙ୍କା ଉପରେ ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।